ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲିକୁ ମହିମା ପଚାରୁଛନ୍ତି, "ଆଚ୍ଛା, ତୋ ଗୋଡ଼ର କ'ଣ ହେଇଛି ଆଉ ତୁ ଏମିତି ଅସୁବିଧା କେମିତି ହେଲା?" ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, "ମୁଁ ଯେତେବେଳେ କିଚେନରେ ଥିଲି, ସେତେବେଳେ ମୋ ଗୋଡ଼ ମୋଡ଼ି ହେଇଯାଇଛି।" ତ ସେତେବେଳେ ଏପଟେ ମହିମା କହୁଛନ୍ତି, "ତାହେଲେ ତୁ ଏଠି କାମ କାହିଁକି କରୁଛୁ? ଆଉ ତୁ ଯାଇକି ରେଷ୍ଟ ନେବା କଥା ନା? ତାହେଲେ ଯାଇକିନା ତ ତୁ ସୁସ୍ଥ ହବୁ। ଆଉ ତୁ ଯଦି ସୁସ୍ଥ ନ ହବୁ, ତାହେଲେ ରଞ୍ଜନ ଅଙ୍କଲଙ୍କର ଖିଆଲ କିଏ ରଖିବ?" ତ ସେତେବେଳେ ଗୋଟେ ରଙ୍ଗୋଲି କହୁଛନ୍ତି, "ମୋର ଯାହା ବି ହଉନା କାହିଁକି, କିନ୍ତୁ ରଙ୍ଗଲ ଅଙ୍କଲ ବା ରଞ୍ଜନ ଅଙ୍କଲକୁ କିଛି ବି ଅସୁବିଧା ହେବାକୁ ମୁଁ ଜମା ବି ଦେବିନି। ଆଉ କାହିଁକି ନା ଏଇ କଥା ତୁ ଯେମିତି ମନେ ରଖିଥିବୁ।" ଏମିତି କହିକି ଗୋଟେ ରଙ୍ଗୋଲି କହୁଛନ୍ତି ଏବଂ ସେ ଚାଲି ଯାଉଛନ୍ତି। ସେତେବେଳେ ମହିମା କହୁଛନ୍ତି, "ଦେଖୁନ, ମୁଁ ତାକୁ ରେଷ୍ଟ କରିବା ପାଇଁ କହିଲି, କିନ୍ତୁ ସେ କେମିତି ମୋ ଉପରେ ଆହୁରି ଆଟିଚ୍ୟୁଡ଼ ଦେଖେଇ ହେଉଛି।" ଏମିତି କହିକି ଗୋଟେ ମହିମା କହୁଛନ୍ତି। ତ ସେତେବେଳେ ଗୋଟେ ଆରବ ପାଖକୁ ମହିମା ଯାଉଛି ଏବଂ ସେ ତାର ଶାଢ଼ୀ ଏବଂ ତାଙ୍କର ହେୟାର ଷ୍ଟାଇଲ ସେ ଦେଖେଇବା ପାଇଁ ଚେଷ୍ଟା କରୁଛି। ତ ସେତେବେଳେ ଛତୁଆ କହୁଛନ୍ତି, "ମହିମା ମ୍ୟାଡ଼ାମ, ତୁମକୁ ଗୋଟେ କଥା କହିବି, ଜମା ବି ଖରାପ ଭାବିବନି। ଆଉ ତମର ଏ ବ୍ଲାକ୍ କଲର ଡ୍ରେସରେ ଆଜି ତମେ ବହୁତ ହି ସୁନ୍ଦର ଦେଖାଯାଉଛ।" ତ ସେତେବେଳେ ଗୋଟେ ଆରବ କହୁଛନ୍ତି, "ଆରବ, ତମେ ତ କହିଲନି ମୁଁ କେମିତି ଦେଖାଯାଉଛି?" ତ ସେତେବେଳେ ପଟେ ଆରବ କହୁଛନ୍ତି, "ହଁ ମହିମା, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ରିଏଲି ଭେରି ନାଇସ୍।" ଏମିତି କହିକି ଗୋଟେ ଆରବ କହୁଛନ୍ତି। ତ ସେତେବେଳେ ଗୋଟେ ମହିମା କହୁଛନ୍ତି, "ଏବେ ତ ମୁଁ ଯାହା କହିବି, ତାହା ତମେ ନିଶ୍ଚୟ କରିବାକୁ ବାଧ୍ୟ ହବ ଆରବ।" ଏମିତି କହିକି ଗୋଟେ ମହିମା ତାଙ୍କର କହୁଛନ୍ତି ଏବଂ ସେ ଆରବଙ୍କ ପାଖରେ ବସିଛନ୍ତି ଏବଂ ଆରବକୁ କହୁଛନ୍ତି, "ଆରବ, ମୁଁ ତୁମକୁ ଗୋଟିଏ ମେଲ୍ ପଠେଇଥିଲି, ଆଉ ସେ ମେଲ୍ଟି ତମେ ଚେକ୍ କଲ?" ତ ସେତେବେଳେ ଏପଟେ ଆରବ କହୁଛନ୍ତି, "ଏବେ ପଠେଇଥିଲ?" ତ ସେତେବେଳେ ଏପଟେ ଆରବ ସେ ମେଲ୍ଟି ଛତୁଆ ସାଙ୍ଗରେ ଦେଖୁଛନ୍ତି ବା ସେତିକିବେଳେ ଗୋଟେ ମହିମା କିଛି ଗୋଟେ ଟାବଲେଟ୍ ମିଶେଇ ଦେଉଛନ୍ତି ଆରବଙ୍କ କଫିରେ ଏବଂ ସେ କଫିଟି ଆରବକୁ ଦେଇ ଦେଉଛନ୍ତି, ଯାହାଦ୍ୱାରା ଆରବଙ୍କର ମୁଣ୍ଡଟି ବହୁତ ଶୀଘ୍ର ବୁଲେଇବାରେ ଲାଗୁଛି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏସବୁ ରଙ୍ଗୋଲି ଅଟକେଇ ପାରିବେ ନା ସେ ଅଟକେଇ ପାରିବେନି? ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।